ନାଇଁ, ମୁଁ ତ ସମସ୍ତଙ୍କୁ ଟିକେ ଟିକେ କହିଥିଲି ଯେ ମୋର ଆଜି ଜନ୍ମଦିନ, ଆସ ଟିକେ ସେଲିବ୍ରେସନ୍ କରିବା। ମୁଁ ଏତେ ସଂଖ୍ୟାରେ ଆସିବି ବୋଲି ଜାଣିନଥିଲି, ଆଉ ସମସ୍ତେ ଆସିଛନ୍ତି, ମୁଁ ଆନନ୍ଦିତ। ସମସ୍ତେ ମୋତେ ହୃଦୟ ସହିତ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ମୋତେ ଆନ୍ତରିକତାର ସହିତ ଭଲ ପାଉଛନ୍ତି। ଦଳର କର୍ମକର୍ତ୍ତା, ତଳର କର୍ମକର୍ତ୍ତା ନଥିଲେ ନେତା କିଛି ନୁହେଁ। କର୍ମକର୍ତ୍ତା ସମସ୍ତେ ସବୁବେଳେ ଆମ ସହିତ ଅଛନ୍ତି, ଆଉ ଶୀର୍ଷ ନେତୃତ୍ୱ ସେମାନେ ବିଭିନ୍ନ କାମରେ ବ୍ୟସ୍ତ ରହୁଛନ୍ତି। ସେମାନେ କ'ଣ ସେମାନଙ୍କୁ ପଚାରିପାରିବେ ସେମାନଙ୍କର କ'ଣ ଇଏ, କିଛି ମନାନ୍ତର ନାହିଁ। ଆପଣ ଦେଖନ୍ତୁ, ସଦାଶିବ ପ୍ରଧାନୀଙ୍କୁ ଆସିକି ଆଣିକି MLA କରାଗଲା, ରନ୍ଧାରୀ ବାବୁକୁ ଡାବୁଗାଁ ପ୍ରାର୍ଥୀ ମୁଁ କରାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆମେ ଚାହିଁଥିଲୁ ଯେ ରନ୍ଧାରୀ ବାବୁ ଯେ ଏଇଠି ଜିତନ୍ତେ ନାହିଁ ତାହା ନୁହେଁ, ରନ୍ଧାରୀ ବାବୁ ଯଦି ଡାବୁଗାଁରେ ଛିଡ଼ା ହେବେ ଏବଂ ସାଂସଦ ଯଦି ରମେଶ ମାଝୀ ଛିଡ଼ା ହେବେ, ତା ପାଇଁ ଆମେ ଗୋଟେ ବହୁତ ଦିନରୁ ଆକ୍ସନ୍ ପ୍ଲାନ୍ରେ ତିଆରି କରିଥିଲୁ, କାର୍ଯ୍ୟପନ୍ଥା ତିଆରି କରିଥିଲୁ ଏବଂ ରମେଶ ମାଝୀକୁ ସାଂସଦ ପାଇଁ କରିବା ପାଇଁ ବୋଲିକି ଆମର ଯିଏ ଥିଲେ ସେତେବେଳେ ସଞ୍ଜୟ ଦାସ ବର୍ମା ଏବଂ ଶୀର୍ଷ ନେତୃ ସହିତ କଥାବାର୍ତ୍ତା ହୋଇକି ପ୍ରୋଗ୍ରାମ୍ଟା ହୋଇଥିଲା ଏବଂ ତାର ଉପରେ ୱାର୍କଆଉଟ୍ ହେଲା। ପ୍ରଦୀପ ମାଝୀ କିଭଳି ଭାବରେ ହାରିବେ, ଭୁଜବଳ ମାଝୀ କିଭଳି ଭାବରେ ହାରିବେ, ତା ପାଇଁ ପ୍ଲାନ୍ ହୋଇଥିଲା ଏବଂ ରନ୍ଧାରୀ ବାବୁ ସେଇଠି ପଠାହେଲା। ପଠାଲା ବେଳେ ରନ୍ଧାରୀ ବାବୁ ସେଇଠି ଜିତିଲେ, ନବରଙ୍ଗପୁରରେ ଜିତିଲେ ଏବଂ ସାଂସଦ ମଧ୍ୟ ବିଜୟ ଲାଭ କଲୁ। ଏଇଟା ଥିଲା ଫର୍ମୁଲା, ଆଉ ସଦାଶିବ ବାବୁ ତାଙ୍କ ଉପରେ ନିର୍ଭର କରୁଛି ସେ କେଉଁ ଭଳିଆ ତାଙ୍କର ମେଣ୍ଟେନାନ୍ସ କରିବେ, କାହା ସହିତ କେଉଁ ଭଳିଆ ସମ୍ପର୍କ ରଖିବେ, ତାଙ୍କର ନିଜସ୍ୱ ବିଷୟ। ଆମେ MLA ହେଲା ପରେ, ସିଏ ଆମେ କରିଦେଲା ପରେ ସିଏ ତାଙ୍କର ଉପରେ ନିର୍ଭର କରୁଛି, କାରଣ ସେମାନଙ୍କର ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି ଏବଂ ସେମାନଙ୍କ ହାତରେ ହିଁ ଚାବି, ଆଉ ସେଇଟା ଯଦି ସିଏ ମ୍ୟାନେଜ୍ କରିପାରିବେ, ଆଉ ଥରେ ବିଧାୟକ ହୋଇପାରିବେ, ଆଉ ଥରେ ସାଂସଦ ହୋଇପାରିବେ, କ'ଣ ହୋଇପାରିବେ ହୋଇପାରିବେ, ଯଦି ସେସବୁ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରୁନାହାନ୍ତି ତାଙ୍କ ଇଚ୍ଛା। ମୁଁ ବ୍ୟକ୍ତି କେମିତି ଭାବରେ ରହିବ, ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବେ କାହା ସହିତ ରହିବି ନାହିଁ, ଦଳ ଯାହା ସହିତ ରହିବ ମୁଁ ତା ସହିତ ରହିବି, ଆଉ ଦଳ ଯେଉଁ କାମ କହିବ କରିବା ପାଇଁ କରିବି, ନହେଲେ ଏମିତି ରହିଯିବି। ମୁଁ ତ କହିଲି ଆପଣଙ୍କୁ ଯେ ଆମେ ମ୍ୟାଚ୍ ଖେଳୁଛୁ, ପାଣି ଦେବା ପାଇଁ ରଖିଲେ ଟ୍ୱେଲ୍ଥ ନେଇକି ରହିବୁ, ମ୍ୟାଚ୍ ଖେଳାଇଲେ ମ୍ୟାଚ୍ ଖେଳାଇବୁ। ସେ କ୍ୟାପ୍ଟେନ୍ ଉପରେ ନିର୍ଭର କରିବ କିଏ ପ୍ଲେଇଂ ଇଲେଭେନ୍ରେ ରହିବ, କିଏ ପାଣି ନେଇଦେବ ଏବଂ କିଏ ବେଞ୍ଚରେ ବସିବ, ସେଇଟା କ୍ୟାପ୍ଟେନ୍ ଉପରେ ନିର୍ଭର କରିବ ଏବଂ ସିଏ କୌଣସି ବ୍ୟକ୍ତି ବିଶେଷ ଦଳର ଉର୍ଦ୍ଧ୍ୱରେ ନୁହେଁ। ଆପଣଙ୍କ ଦୀର୍ଘ ଦିନର ରାଜନୀତି, ବିଭିନ୍ନ ପ୍ରୋଗ୍ରାମ୍ ଚାଲିଛି ସରକାରଙ୍କର, ଜନପ୍ରିୟ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ଯଦି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ ଆମ ନେତାମାନେ ସଠିକ୍ ଭାବରେ, ଲୋକ ହୃଦୟଙ୍ଗମ ଯଦି କରିବେ ଯେ ଏଇଟା ସବୁ ସ୍କିମ୍ ସବୁ ଭଲ ଚାଲିଛି, ଏକ ନିଶ୍ଚିତ ଭାବରେ BJD ଭଲ କରିବ, ଆଉ ସଂଗଠନଟା ତ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି। ଏବେ ଯେଉଁ ଜିଲ୍ଲାରେ ତାକୁ ନେଇ କ'ଣ କହିବେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ପଚାରିଲେ ଭଲ ହେବ। ମୁଁ କରୁଥିଲି ସେମାନେ କରୁନାହାନ୍ତି, ଏଇଟା ଠିକ୍ ହେବ ନାହିଁ। ଦଳ ପାଇଁ ଯିଏ ଯେତେବେଳେ ଦାୟିତ୍ୱ ମିଳିଛି ଠିକ୍ ଭାବରେ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେମାନେ କାର୍ଯ୍ୟକ୍ରମ କରିବେ ବୋଲି ମୁଁ ଅନୁଭବ କରୁଛି। ଦେଖନ୍ତୁ, କେତେ ଲୋକ ଆସିଲେ ଜିଲ୍ଲାକୁ, 15 ଦିନ 20 ଦିନ ଲେଖା ଏଠି ରହୁଛନ୍ତି, ସେମାନଙ୍କର ଗୋଟେ ବ୍ୟବସ୍ଥା ଭିତରେ କିଛି କୁଚକ୍ରି, ଯେଉଁମାନେ ଦଳ ବିରୋଧୀ ଲୋକ ଆସିଛନ୍ତି ବର୍ତ୍ତମାନ ନୂଆରେ ଦଳରେ, ସେମାନଙ୍କୁ ନେଇକି ସେମାନେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛନ୍ତି। ସେଇଟା ଯଦି ସେମାନଙ୍କ ସକ୍ସେସ୍ ହେବ, ନିଶ୍ଚିତ ଭାବରେ ଜାଣିବା ଯେ ସେମାନେ ଠିକ୍ ଭାବରେ କାମ କରୁଛନ୍ତି ଏବଂ ଜିଲ୍ଲା ନେତୃତ୍ୱ ଆଉ ଟିକିଏ ଆକ୍ଟିଭ୍ ହୋଇକି କାମ କଲେ ଆହୁରି ସଂଗଠନ ଭଲ ହେବ। ବର୍ତ୍ତମାନ ସୁଦ୍ଧା ତ ମୁଁ କୌଣସି ଜାଗାକୁ ଯିବା ପାଇଁ ଚିନ୍ତା କରିନାହିଁ, ଭବିଷ୍ୟତ ଭିତରେ ମୁଁ ପଶିନାହିଁ, କିନ୍ତୁ ମୋର ନେତା ନବୀନ ପଟ୍ଟନାୟକ, ମୁଁ ତାଙ୍କ ଦ୍ୱାରା ପରିଚିତ ହୋଇଛି, ମୁଁ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିନାହିଁ ଯେ କୌଣସି ଦଳକୁ ଯିବା ପାଇଁ।